तो आज भी ମୁଁ ଘରେ ଥିଲି ଏକଲା। ତ ଘର ସବୁ ମମି ସବୁ ଗାଁକୁ ପଳେଇଥିଲେ। ତାପରେ ମୁଁ ଲେଟ୍ ଘର ସଫା କରିବାକୁ ଲାଗିଲି। ରାତିକୁ ବାସନ ଥିଲା ତାକୁ ମାଜିବାକୁ ଲାଗିଲି। ତାପରେ ବାସନ ବସ୍ କଲି ବହୁତ ଭୋକ ଲାଗିଲା। ତାପରେ ମୁଁ ସିଧା ପଳେଇଲି ଘରକୁ। ଦେଖିଲି କି ଭେଣ୍ଡି, ଜହ୍ନି, ଆଳୁ ଥିଲା। ତାପରେ ମୁଁ କହିଲି କ'ଣ କରିବି, ତାପରେ କିଛି ନ ଭାବି କାଟିଗଲି ଯେ ଯାହା ହଉ ଦେଖାଯିବ। ତାପରେ କଟାକଟି ସରିଲା ପରେ ଦେଖିଲି କି ଭାତ ହାଣ୍ଡି ଭାତ ହିଁ ମେନ୍ କଥା ନାହିଁ। ତାପରେ ଭାବିଲି କ'ଣ କରିବି। ତା ମୁଣ୍ଡ ଗୋଟେ ଆଇଡ଼ିଆ ଥିଲା କି ଅଟା ଥିଲା, ତ ଅଟା ଚକୁଳି କରିବି ବୋଲି ଭାବିଲି। କି ଯେଉଁମାନେ ଅଟା ଚକୁଳି ଖାଇଥିବ କମେଣ୍ଟ କରି କୁହ। ଲୁଣ ଆଉ ଚିନି ପକେଇଲି। ଚିନି ପକେଇ ସାରିଲା ତାକୁ ଭଲକି ଗୋଳିକି ପାଣି ଟିକେ ପକେଇ ଭଲକି ଗୋଳିଲି। ତାପରେ ଗ୍ୟାସ୍ରେ ତତେଇକି ତାପରେ ମୁଁ ଅଟାକୁ ତାକୁ ଗୋଲ କଲି। ତା ଫାଷ୍ଟ ଚକୁଳିଟା ଛିଣ୍ଡିଗଲା। ତାପରେ ଭଲ ଚକୁଳି ତାପରେ ବାହାରିଲା। ବହୁତ କଷ୍ଟମଷ୍ଟ କରି ବହୁତ ଭଲ ବାହାରିଲା। ତାପରେ ରେଡ଼ି ହେଇଗଲା ଖାଇବା। ତାପରେ ଖାଇସାରିଲା ପରେ ଦେଖିଲି ନିଜ ହାତ ଖାଇବା ବହୁତ ଭଲ ଲାଗେ। ତାପରେ 10 ଟଙ୍କା ଧରିକି ସିଧା ପଳେଇଲି ଭାଇ ସ୍ମୁଥ୍ ଆଣିବା ପାଇଁ। ବାଟ ସାରା ପିଇ ଆଇଲି। ତାପରେ ପିଇ ସାରିଲା ପରେ ତାକୁ ଫୁଙ୍କି ଦେଇକି ତଳ ପକେଇକି ତାକୁ ଫୁଟିବାକୁ ଗଲେ ପାଦରେ। ତା ଫୁଟି ସାରିଲା ପରେ ସିଧା କଲେଜ ଛୁଟି ଦେଲା। ତାପରେ ପ୍ୟାଣ୍ଟ ସାର୍ଟ ନେଇକି ପଳେଇଲି ସଫା କରିବା ପାଇଁ। କାହିଁକିନା କଲେଜ ଏମିତି ଛୁଟି ନେଇଯାଇଥିଲି ମୁଁ। ତାପରେ ସିଧା ପଳେଇଲି ଭାଇ ସଫାସଫି କରିବା ପାଇଁ। ଫାଷ୍ଟ ପ୍ୟାଣ୍ଟକୁ ଭଲକି ସଫା କରି ସାର୍ଟ ସଫା କରି ସିଧା ପଳେଇଲି ଛାତ।